ନା ଟିକେ କୁହନ୍ତୁ ଆପଣଙ୍କର। ଅଙ୍କୁର ମିଶ୍ର, ଗଞ୍ଜାମରୁ ଆସିଛି, ପୋଲସରା ବ୍ଲକ, ଗ୍ରାମ ଜିଲୁଣ୍ଡା। ଅନୁଭୂତି ଟିକେ କହିବେ। ସେ ଅନୁଭବର କଥାରେ ଆମେ ବିଶ୍ୱାସ କରିବୁ, ଭକ୍ତ ବିଶ୍ୱାସ କରିବେ। କ'ଣ ହେଲା ସେ ଘଟଣା? ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ସେ ଜଗନ୍ନାଥ ମୋତେ ଦ୍ୱିତୀୟ ପୁନର୍ଜନ୍ମ ଦେଇଛନ୍ତି। ବର୍ଷକୁ ଥରେ ଆସେ ପ୍ରଭୁଙ୍କ ପାଖକୁ। ଆସିଥିଲି ଝିଅକୁ, ଝିଅର 200 ଟଙ୍କାଟେ ଭିତରୁ ଗୌଡ଼ ସ୍ତମ୍ଭ ଆଗରୁ ପୁଅ ଗୋଟେଇଲା। 200 ଟଙ୍କାଟା ମୁଁ ଆଉ କିଛି ମିଶେଇକି ଦେଇପାରିନଥିଲି। ଝିଅର 5ରୁ ହଜିଗଲା। ତା ପୁନରୁପି ତା ବର୍ଷ ଆସିଲି। ଆସିଲା ପରେ ବେଗରେ ସାମାନପତ୍ର ସବୁ ଥିଲା, ଅଟୋରେ ରହିଗଲା। 7ଟା ବେଳକୁ ପୁରୀ ଆସିଲୁ। ପୁଅକୁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମନ୍ଦିରକୁ ଛାଡ଼ିଲେନି। ମୁଁ ବହୁତ ଖୋଜିଲି। ଷ୍ଟେସନ ଗଲା ପରେ ଅଟୋବାଲା ସେ ବେଗ୍ ରଖିଛନ୍ତି। ମୁଁ ଜଗନ୍ନାଥଙ୍କୁ ଅନେଇ କହିଲି, ପ୍ରଭୁ, ବର୍ଷକୁ ଥରେ ଆସୁଛି ଆପଣଙ୍କ ପାଖକୁ, ମୋର ଗୋଟେ ପରେ ଗୋଟେ ଜିନିଷ ହଜୁଛି, ଯଦି ନ ମିଳିବ ମୁଁ ଆଉ କେବେ ଆସିବିନି। କିନ୍ତୁ ଗଲା ପରେ ଅଟୋବାଲା ମୋର ସାମାନ ରଖିଥିଲେ, ଦିନ ଘଣ୍ଟେ ବେଳକୁ ଦେଲେ। ତାପରେ ଆର ବର୍ଷ ଆସିବି ଆସିବି ହେଇ ହେଇ ଆସିପାରିନଥିଲି। ଭଗବାନ ମୋତେ ଏମିତି ଗୋଟେ ପରୀକ୍ଷା ଦେଲେ ଯେ ଗୋଟେ ପାଟିରେ ଗୋଟେ ଆମ୍ବେଦ ହେଲା। ରିପୋର୍ଟ ବାହାର କଲା ପରେ କ୍ୟାନ୍ସର ଦେଖିଲେ। ଡକ୍ଟର କହିଲେ କ୍ୟାନ୍ସର। ଓଟିକି ଯେମିତି ଗଲି, ଭଗବାନଙ୍କୁ ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ, ମୋର ଭଲ ରିପୋର୍ଟ, ଭଲରେ ଅପରେସନ୍ ସକ୍ସେସ୍ ହେଲେ ମୁଁ ଆପଣଙ୍କ ପାଖକୁ ଯିବି। ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଆଶେଷ କୃପା ଲାଭ ହେଲା। ମୋର ରିପୋର୍ଟ ଭଲ ବାହାରିଲା, ଅପରେସନ୍ ସକ୍ସେସ୍ ହେଲି। ପିଲାମାନଙ୍କୁ ଧରି ପ୍ରଭୁଙ୍କ ପାଖକୁ ଆସିଛି। ପ୍ରଭୁ ମୋତେ କୃପା କରିଛନ୍ତି। ଭଗବାନ ମୋର ସପରିବାର ସମସ୍ତଙ୍କର ଦେହ ଆରୋଗ୍ୟ କରିବେ, ଓଡ଼ିଶାବାସୀଙ୍କର ଦେହ ଆରୋଗ୍ୟ କରିବେ। ମୁଁ ପ୍ରକୃତରେ ଆପଣଙ୍କର ଯେଉଁ ବଡ଼ ଭୟଙ୍କର ଇଏ ଅନୁଭୂତି ଆମେ ଦେଖୁଛୁ, ଗାଲରେ ବି ଦାଗ ଅଛି ଅପରେସନ୍ ପରେ। ମାନେ ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ଠିଆ ହେଇକି ଉଦ୍ଧାର କରିଛନ୍ତି, ତାଠୁ ଭଳି କୃପା ଆଉ କ'ଣ ଅଛି ଆଜ୍ଞା? ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଁ, ମଙ୍ଗଳ ଆଳତୀ, ବେଶ ଶୃଙ୍ଗାର, ପତାକା ଲାଗି ଦର୍ଶନ, ସବୁ ଜଗନ୍ନାଥଙ୍କର ଯେତିକ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଦେଖୁଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଆପଣ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ରଖନ୍ତୁ। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ।